Hello friends, welcome to our YouTube channel Medical Series. ଆଜି ଆମେ ଜାଣିବା ଏବର୍ସନ୍ କିଟ୍ ବା ଅନୱାଣ୍ଟେଡ୍ କିଟ୍ ଟାବଲେଟ୍ ବିଷୟରେ। ଏବର୍ସନ୍ ପିଲ୍ ବା ଏବର୍ସନ୍ କିଟ୍ କେଉଁ ସମୟରେ ବ୍ୟବହାର କରିବା ଉଚିତ ବା ପେଟ ଭିତରେ ଥିବା ଭ୍ରୂଣକୁ ଏବର୍ସନ୍ କରିବା ପାଇଁ ଏବର୍ସନ୍ କିଟ୍ କିପରି ବ୍ୟବହାର କରିବା ଉଚିତ, ଏସବୁ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣଙ୍କ ପିରିୟଡ଼୍ସ ଓଭରଡ୍ୟୁ ବା ଲେଟ୍ ହେଉଛି, ଆପଣ ତୁରନ୍ତ ୟୁପିଟି ବା ପ୍ରେଗନେନ୍ସି ଟେଷ୍ଟ ନ କରି ଏକ ସପ୍ତାହ ଅପେକ୍ଷା କରିବା ଉଚିତ ପିରିୟଡ଼୍ସ ଆସିବା ପର୍ଯ୍ୟନ୍ତ। ଯଦି ଏକ ସପ୍ତାହ ଅପେକ୍ଷା କଲା ପରେ ବି ପିରିୟଡ଼୍ସ ନ ହୁଏ, ତ ଆପଣ ପ୍ରେଗନେନ୍ସି ବା ୟୁପିଟି ଟେଷ୍ଟ କରାନ୍ତୁ। ଯଦି ଆପଣ ୟୁପିଟି ଟେଷ୍ଟ କଲେ, ୟୁପିଟି ପଜିଟିଭ୍ ବା ପ୍ରେଗନେନ୍ସି ପଜିଟିଭ୍ ଆସିଲା, ଆପଣ ସଙ୍ଗେ ସଙ୍ଗେ ଏବର୍ସନ୍ କିଟ୍ ନେବା ଉଚିତ ନୁହେଁ। ଆପଣ ନିକଟସ୍ଥ ଅଲ୍ଟ୍ରାସାଉଣ୍ଡ ସେଣ୍ଟରକୁ ଯାଇ ଅଲ୍ଟ୍ରାସାଉଣ୍ଡ କରିବା ଉଚିତ। କାହିଁକି ନା ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ଆସିଲା, କିନ୍ତୁ ଭ୍ରୂଣ ବିଷୟରେ ଡିଟେଲ୍ସ ଜଣାପଡ଼ି ନଥାଏ। ଏବର୍ସନ୍ କିଟ୍ ନେବା ପୂର୍ବରୁ ଆପଣ ପେଟରେ ବଢ଼ୁଥିବା ଭ୍ରୂଣ ବିଷୟରେ ଡିଟେଲ୍ସ ଜାଣିବା ନିହାତି ଆବଶ୍ୟକ। ଅଲ୍ଟ୍ରାସାଉଣ୍ଡ କଲେ ଆପଣ ଭ୍ରୂଣର ବୟସ ବା ପ୍ରେଗନେନ୍ସିର ପୋଜିସନ୍ କେତେ ଦିନ ଜଣାପଡ଼ିଥାଏ। ଏବଂ ଯଦି ଜଣେ ପ୍ରେଗନେନ୍ସି ହେଉଛନ୍ତି, କ'ଣ ହୋଇଥାଏ ନା ବେଳେବେଳେ ଭ୍ରୂଣ ଗର୍ଭାଶୟକୁ ଆସିନଥାଏ। ଏହା ଆପଣଙ୍କ ଗର୍ଭାଶୟ ନଳୀ ବା ଫାଲୋପିଆନ୍ ଟ୍ୟୁବରେ ରହିଥାଏ। ଏହି ସମୟରେ ଆପଣ ଏବର୍ସନ୍ କିଟ୍ ବ୍ୟବହାର କରିବା ଉଚିତ ନୁହଁ। ଏହା ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଜଣାପଡ଼ିଥାଏ ଯେ ଭ୍ରୂଣ ଫାଲୋପିଆନ୍ ଟ୍ୟୁବରେ ନାହିଁ, ଏହା ଗର୍ଭାଶୟକୁ ଆସିଯାଇଛି। ଏହି ସମୟ ହେଉଛି ସଠିକ୍ ସମୟ ଏବର୍ସନ୍ କିଟ୍ ବ୍ୟବହାର କରିବା ପାଇଁ। କିନ୍ତୁ ଏହି କିଟ୍ ଆପଣ ଜଣେ ଗାଇନିକୋଲୋଜିଷ୍ଟ ଡକ୍ଟରଙ୍କ ଦ୍ୱାରା ପରାମର୍ଶ ବା ସୁପରଭିଜନରେ ବ୍ୟବହାର କରିବା ଉଚିତ ଅଟେ। କାହିଁକି ନା ଏହି କିଟ୍ ବ୍ୟବହାର କରିବା ପରେ ଆପଣ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯେମିତିକି ହେଭି ବ୍ଲିଡ଼ିଂ, ପେଟରେ ଯନ୍ତ୍ରଣା ହେବା, ମୁହଁ ବୁଲାଇବା ପରି ଲାଗିବା, ବାନ୍ତି ଲାଗିବା ଭଳି ଲାଗିବା, ଏସବୁ। ଏହି କିଟ୍କୁ ଆପଣ ମୋଷ୍ଟଲି ପ୍ରେଗନେନ୍ସିର 2 ମାସ ବା 9 ସପ୍ତାହ ପର୍ଯ୍ୟନ୍ତ ବ୍ୟବହାର କରିବା ପାଇଁ ସଠିକ୍ ସମୟ ଅଟେ। ଅନୱାଣ୍ଟେଡ୍ କିଟ୍କୁ ବ୍ୟବହାର କରିବାର ସହଜ ଉପାୟ କ'ଣ ଏବଂ ଏହାକୁ କିପରି ବ୍ୟବହାର କରିବେ? ଏହି କିଟ୍ରେ ପାଞ୍ଚଟି ଟାବଲେଟ୍ ରହିଥାଏ। ଏହି ପାଞ୍ଚଟି ଟାବଲେଟ୍ ମଧ୍ୟରୁ ପ୍ରଥମ ଟାବଲେଟ୍ ମିଫେପ୍ରିଷ୍ଟନ୍ 200 ଏମ୍ଜି ନାମକ ରହିଥାଏ। ଏହି ମିଫେପ୍ରିଷ୍ଟନ୍ ଟାବଲେଟ୍ଟି ଗର୍ଭପାତ କରାଇବାରେ ସାହାଯ୍ୟ କରିଥାଏ। ଏହା ସହିତ ଅନ୍ୟ ଚାରୋଟି ଟାବଲେଟ୍ ମିସୋପ୍ରୋଷ୍ଟଲ୍ 200 ଏମ୍ଜି ନାମକ ରହିଥାଏ। ଏହି ମିସୋପ୍ରୋଷ୍ଟଲ୍ ଟାବଲେଟ୍ଟି ଗର୍ଭାଶୟରେ ଥିବା ମସଲ୍କୁ କଣ୍ଟ୍ରାକ୍ସନ୍ କରିକି ଭ୍ରୂଣକୁ ବ୍ଲିଡ଼ିଂ ଆକାରରେ ବାହାରକୁ ବାହାର କରିଥାଏ। ଏବେ ଜାଣିବା ଏହାକୁ ବ୍ୟବହାର କିପରି କରାଯାଏ। ପ୍ରଥମେ ଆପଣ ସକାଳେ ହାଲକା ଟିଫିନ୍ ଖାଇଲା ପରେ ମିଫେପ୍ରିଷ୍ଟନ୍ ଟାବଲେଟ୍କୁ ଅଳ୍ପ ପାଣି ସହିତ ଖାଇବେ। ଏହି ଟାବଲେଟ୍ ଖାଇବାର ଠିକ୍ 48 ଘଣ୍ଟା ପରେ ସେହିପରି ହାଲକା ଟିଫିନ୍ ଖାଇବା ପରେ ମିସୋପ୍ରୋଷ୍ଟଲ୍ ଦୁଇଟି ଟାବଲେଟ୍କୁ ଖାଇବେ। ଏହି ମିସୋପ୍ରୋଷ୍ଟଲ୍ ଟାବଲେଟ୍ ଖାଇବାର ଠିକ୍ 4 ଘଣ୍ଟା ପରେ ଅନ୍ୟ ଦୁଇ ମିସୋପ୍ରୋଷ୍ଟଲ୍ ଟାବଲେଟ୍ ଖାଇବେ। ଏହିପରି କିଛି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।